500 ଟଙ୍କାର କାମକୁ ମୋ ସ୍ୱାମୀ କେମିତି 5 ଟଙ୍କାରେ କରିଲେ ଆସନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ମୁଁ ହେଲି ଭଦ୍ରକ ବୋହୂ। ଆଜି ସକାଳେ ବାହାରେ ଯାଇ ଦେଖିଲା ବେଳକୁ ମୋ ସ୍ୱାମୀ ପିଲାମାନଙ୍କ ସହିତ ମିଶି ଆମ ଘର ପାଖ ଥିବା ଖାଲରେ ଖଡ଼ା ପକାଉଛନ୍ତି। ଦେଖିବା କ'ଣ କରୁଛନ୍ତି। ଖଡ଼ା ପକାଉ ପକାଉ ଦେଖୁ ଦେଖୁ ଗୋଟେ କଉ ମାଛ ଲାଗିଗଲା। ବାପା, ସେ କଉ କ'ଣ ଡେଉଁଥିଲା, ଡେଇଁ ସେ ତ ପୁରା ପାଣିକି ଯିବ ବୋଲି ବାହାରିଥିଲା। ତାକୁ ମୁଁ କହିଲି ରହିଯା। ସିଏ ମାନିବ କ'ଣ, ସିଏ ତ ଚାଲିଲା ରୁକଯା କି ନାଗମଣି ଲେକେ ଯାଇକେ କିଆ। ତାପରେ ତାକୁ ମୁଁ ଜାବୁଡ଼ିକି ଧରି ଆଣିଲି। ଦେଖନ୍ତୁ କେମିତି ଫକ୍ ଫକ୍ ହେଇକି ଡେଉଁଛି। ତାପରେ କ'ଣ ହେଲା ନା, ସ୍ୱାମୀ ମୋର ଗୋଡ଼ ଖସୁରୁଥିଲା ବୋଲି ସାରୁ ପତ୍ର ଦେଇକି ଏଠି ଟେକ୍ନୋଲୋଜିଆ କରୁଛନ୍ତି। ତାପରେ ଦେଖିବା କେମିତି ଆଉ ଗୋଡ଼ ଖସରିବନି, ସିଏ ଭଲସେ ଛିଡ଼ା ହେବେ। ଦେଖନ୍ତୁ କେମିତି ସାରୁ ପତ୍ର ପକାଇକିରି ଟେକ୍ନୋଲୋଜିଆ କରିଦେଲେ। ତାପରେ ଛିଡ଼ା ହେଇଗଲେ। ତାପରେ ହେଉଛି ଖଡ଼ା କହିଲେ, ବାପା ମେଘ ହେଲା ବୋଲି ଦେଖ କେମିତି ଦୌଡ଼ିଛନ୍ତି ଘରକୁ ଦେଖ। ତାପରେ ଆସି ଘରେ ବସିକି ୟୁଟ୍ୟୁବରେ ଫିସ୍ ଟ୍ରାପ୍ ସର୍ଚ୍ଚ କଲେ। ତାପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖିଲା ବେଳକୁ ସ୍ୱାମୀ ତ ପୁରା ଫିସ୍ ଟ୍ରାପ୍ ରେଡ଼ି କରିଦେଇଛନ୍ତି। ଆପଣମାନେ ବି କ'ଣ ଏମିତି ବର୍ଷା ସିଜନ୍ରେ ମାଛ ଧରିବା ପାଇଁ ଫିସ୍ ଟ୍ରାପ୍ ରେଡ଼ି କରିଛନ୍ତି? ତାହେଲେ କମେଣ୍ଟରେ ଜଣାଇବେ। ତାପରେ ସ୍ୱାମୀ ଏଠି ଶୁଖୁଆ ମୁଖୁଆ ଦେଇକି ପୁରା ରେଡ଼ି ରୁଡ଼ା କରିଦେଲେ ନେଟ୍ଟାକୁ। ତାପରେ ମାଛ ଧରାଯିବ। ମାଛ କେମିତି ଧରାଯିବ, କ'ଣ କରିବ, ସେଇଟା ପର ଭିଡ଼ିଓରେ କହିବି। ଆସନ୍ତୁ, ଆଜି ରହିଲି। ନମସ୍କାର, ଜୟ ଜଗନ୍ନାଥ।